ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଆସିଛି ବାଲେଶ୍ୱରରୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଭିଡ଼ିଓଟି ଚାଲିଛି, ବାଲେଶ୍ୱରରୁ ଆସିଛି। ପ୍ରାୟ ରାତି 3ଟା ପ୍ଲସ୍ ହେଲାଣି, ଭିଡ଼ିଓ ସୁଟ୍ ଚାଲିଛି। ତ ଦର୍ଶକ ବନ୍ଧୁ, ଏଇଠି ମାନେ ଏମିତି ବହୁତ ପ୍ରସଙ୍ଗରେ ମୁଁ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଆପଣ ଦେଖିପାରୁଥିବେ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ମୁଁ ଭିଡ଼ିଓଟି ଆଣିଛି, ମାନେ ବାଲେଶ୍ୱରରୁ ଆସିଛି ଭିଡ଼ିଓଟି, ଆପଣ ଦେଖିପାରୁଥିବେ ଆମର ଏଇ ଅସହାୟ ମାଉସୀର କେହି ନାହିଁ। ଭିଡ଼ିଓରେ ଦେଖିପାରୁଥିବେ ମାଉସୀ ଚାଲି ଚାଲି କେମିତି ଆସୁଛନ୍ତି, ତାଙ୍କର ଭିଡ଼ିଓରେ କେହି ନାହିଁ। ମୁଁ ଏଠି କହି ରଖି ପଦେ, 5ଟି ସରକାର, 5ଟି ସରକାର, ଆପଣ କ'ଣ କରୁଛନ୍ତି? ଘର ନାହିଁ, ଖାଇବା ପାଇଁ ଦାନା ମୁଠେ ନାହିଁ, କୁଆଡ଼େ ମାଉସୀ ଭତ୍ତା ବି ପାଉନାହାନ୍ତି। ଇଏ କ'ଣ ଆପଣଙ୍କର ଓଡ଼ିଶା? ଓଡ଼ିଶାବାସୀ କ'ଣ ମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି ଏଇଥିପାଇଁ? ନବୀନ ବାବୁ, ଯଦି ଭିଡ଼ିଓ ଟିକେ ଦେଖୁଛି ତ 100% ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭାଇ, ସେୟାର କରନ୍ତୁ। ମୋର ସବସ୍କ୍ରାଇବ୍ ଦରକାର ନାହିଁ, ମୋର ଲାଇକ୍ ଦରକାର ନାହିଁ, ଆପଣ ଭିଡ଼ିଓଟି ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଭଲ ଭାବରେ ଦେଖନ୍ତୁ। ସାମ୍ବାଦିକମାନେ ବି, ସାମ୍ବାଦିକ ଭାଇମାନେ ବି ଯାଇଥିଲେ, ଭିଡ଼ିଓଟି ପକାଇଛନ୍ତି। ଭିଡ଼ିଓଟି ଦେଖିଲା ପରେ ରାତି 3ଟା ପ୍ଲସ୍ ହେଲାଣି, ମୁଁ ବାଧ୍ୟ ହେଲି ଭିଡ଼ିଓ ବନାଇବା ପାଇଁ। କାରଣ ଆମର ଓଡ଼ିଶା ସରକାର କ'ଣ କରିଛି ଆମ ପାଇଁ? କ'ଣ କରିଛି? ଯୋଜନା ଉପରେ ଯୋଜନା କରିଦେଉଛନ୍ତି। ଯୋଜନା ଉପରେ ଯୋଜନା କଲେ ଲାଭ କ'ଣ? ଏଇ ତ ଗରିବ ଲୋକ ପାଉନାହାନ୍ତି। ଏଇ ଯୋଜନା ଉପରେ ଯୋଜନା ଆପଣ କରୁଛନ୍ତି, ଏଥିରେ ଖାଲି ବଡ଼ ବଡ଼ିଆ ଲୋକମାନେ ତାକାନା ପାଉଛନ୍ତି, ସବୁ କିଛି ଲାଭ ପାଉଛନ୍ତି। ଯେଉଁମାନେ ଗରିବ ଲୋକ, ଦେଖିପାରୁଥିବେ ଅସହାୟ ମାଉସୀ ଜଣକ କେମିତି, ମାନେ ତା'ର କେହି ନାହିଁ, ସେ ଏକାକୀ ରହୁଛି। ତ ଘର ନାହିଁ, କୌଣସି ଯୋଜନା ନାହିଁ, ଖାଇବା ପାଇଁ ଦାନା ମୁଠେ ନାହିଁ। ତ ମୁଁ ଏଠି ରିକ୍ୱେଷ୍ଟ କରିବି ଆମର ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଆପଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଆମର ହକି ଷ୍ଟାଡ଼ିୟମ୍ ରାଉରକେଲାରେ କରିଦେଇଛନ୍ତି। ଏବେ ଆମର ନିର୍ବାଚନ ଆସୁଛି, ନିର୍ବାଚନରେ ବହୁତ ପଇସା ଖର୍ଚ୍ଚ ହେବ। ମୁଁ ରିକ୍ୱେଷ୍ଟ କରିବି, ଆମର ଏଇ ମାଉସୀ କଥା ଆପଣ ଟିକେ ମାନେ ଦେଖନ୍ତୁ। କ'ଣ ପାଇଁ ନା ଆମର ଯଦି ଗୋଟେ ଅସହାୟ ମାଉସୀ, ତା'ର ଜୀବନରେ କେହି ନାହିଁ, ଯଦି ସେ ଏକା କରି ରହୁଛି, ତାକୁ ଆପଣ କିଛି ସାହାଯ୍ୟ, କିଛି ଗୋଟେ ଯୋଜନା ଆପଣ ଦିଅନ୍ତୁ। ଆପଣ ତ କେତେ ଯୋଜନା ଚାଲିଛି, କାଳିଆ ଯୋଜନାଠୁ ଧରିକିରି ଆପଣ ବହୁତ କିଛି ଯୋଜନା କରୁଛନ୍ତି, ହେଲେ ଆମ ଏ ଅସହାୟ ମାଉସୀ ପାଇଁ ତ କିଛି ନାହିଁ। କ'ଣ କରିବା? ବଡ଼ ଦୁଃଖର କଥା, ଯେଉଁଟାକି ଆମର ବାଲେଶ୍ୱରରୁ ଆସିଛି ଭିଡ଼ିଓଟି। ଯେଉଁ ସାମ୍ବାଦିକ ଭାଇମାନେ ଯାଇଛନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓଟି ପକାଇଛି, ତାକୁ ବି ମୁଁ ଧନ୍ୟବାଦ ଦେବି। ଯଦି ଭିଡ଼ିଓ ମୋର କିଏ ଦେଖୁଛି ତ ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତି ଆମର ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ୍ ହେବ। ଏଇ ମାଉସୀଙ୍କର ଟୋଟାଲ୍ ଡେସ୍କ୍ରିପସନ୍ରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ଯେଉଁ ଭାଇମାନେ, ମାଉସୀଙ୍କର ତ ମୋବାଇଲ୍ ନାହିଁ, ଯେଉଁ ଭାଇମାନେ ଯାଇକି ଭିଡ଼ିଓ କରିଛନ୍ତି, ତାଙ୍କର ପୁରା କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଠି କଥା ରହିଲା, ଆମର ଜବାବ ମାଗୁଛି ଓଡ଼ିଶା। ଫାଷ୍ଟ ମୁଁ କହି ଆସିଥିଲି ତିନି ଚାରିଟା ଭିଡ଼ିଓରେ, ଆପଣ ଦର୍ଶକ ଦେଖୁଥିବେ, ଜବାବ ମାଗୁଛି ଓଡ଼ିଶା, କ'ଣ ପାଇଁ ଏଇ ଗରିବ ସବୁଦିନ ମରିବ? ନେକ୍ସଟ ଭିଡ଼ିଓ ପଡ଼ିଥିଲା ଗରିବ ମରିବ, ଯେଉଁଟା ଆମର କେଉଁଝରରୁ ଆସିଥିଲା। ଏଇ ଭିଡ଼ିଓଟି ବର୍ତ୍ତମାନ ଆସିଛି ଆମର ବାଲେଶ୍ୱରରୁ। ଯୋଜନା କାହା ପାଇଁ ବାହାରିଛି? ଏଇ ଗରିବ ଲୋକମାନଙ୍କ ପାଇଁ ଯୋଜନା ବାହାରିଛି ନା ବାହାର ଲୋକଙ୍କ ପାଇଁ ଯୋଜନା ବାହାରିଛି? ତ ଆପଣ ଦର୍ଶକ ବନ୍ଧୁ କମେଣ୍ଟରେ ଜଣାନ୍ତୁ, ଯେଉଁ ଯୋଜନା ବାହାର କରିଛନ୍ତି ଆମର ଓଡ଼ିଶା ସରକାର, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆଉ ଆପଣ ଜାଗ୍ରତ ହୁଅନ୍ତୁ, ଆଗକୁ ଇଲେକ୍ସନ୍ ଆସୁଛି। ଏଇଭଳି ଗରିବ ଆମର କେମିତି, ଗରିବ ଲୋକମାନେ କେମିତି ସାହାଯ୍ୟ ପାଇବେ, କେମିତି ମାନେ ଉନ୍ନତି କରିବେ, ଓଡ଼ିଶା କେମିତି ଆହୁରି ଉନ୍ନତି କରିବ, ଗରିବ ପୁରା କମିଯିବ, ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କି ଆପଣ କିଛି ୟାର ପଦକ୍ଷେପ ନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଦର୍ଶକ ବନ୍ଧୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।